ଏପଟେ କଥା ଶୁଣିବେ ପୁରା ହସି ହସି ପାଗଳ ହେଇଯିବେ। ଗୋଟେ ଦିନରେ ତିନି ଦିନରେ ଫାଇନ୍ କଟା ହେଇଛି 1,03,000 ଟଙ୍କା। ତାଇଁରେ ବୁଝିପାରିଲେ, ଯୋଉମାନେ ଉସ ପିଇକି ଗାଡ଼ି ଚଲେଇଛନ୍ତି ସେ ଭଦ୍ର ମଦୁଆ ଭାଇମାନେ କେତେ ଜଣ 92 ଜଣ 46,000 ଟଙ୍କା ଗଣିଛନ୍ତି ଟୋଟାଲ ଉପରେ। ସେତିକି ନୁହଁ, ଆହୁରି ଡ୍ରାଇଭିଂ ଲାଇସେନ୍ସ ବି ନେଇଯାଇଛନ୍ତି ସାର୍ ମାନେ, ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ। 177 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ଗଲା। ବାବାରେ, ମାନେ ତମେ କାଇଁ ମଦ ପିଉଛ? କେମିତି ଜାଣିଲେ ଜାଣିଛନ୍ତି? ରାତି ଅଧରେ ଯୋଉ ଫେରୁଛନ୍ତି ସାର୍ ମାନେ ଗୋଟେ ମେସିନ୍ଟେ ରଖିଛନ୍ତି, ଡାଇରେକ୍ଟ ମୁହଁରେ ଲଗେଇ ଦେଉଛନ୍ତି, ସେଇଥିରେ ଫୁଙ୍କିବା କହୁଛନ୍ତି। ଯେତିକି ପାରାମିଟର ଉଠିଲା ତାପରେ ସାର୍ ପାରାମିଟର ଗାରେଇ ଦେଉଛନ୍ତି, ଏତିକି ଦିଅ ନା ଘରକୁ ଯାଅ, ଡ୍ରାଇଭିଂ ଲାଇସେନ୍ସ ବି ଦିଅ। ଦେଖୁନାହାନ୍ତି କି ଅବସ୍ଥା? ଆଲୋ ମାଲ ଭାଇ, କଣ କିଛି ଶୁଣୁନାହାନ୍ତି? ଭାଇଙ୍କ ମନୋଲୋଗରେ ଚାଲିଛି, ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସାଇ ତ ବାକି ଅଛି ସକାଳ ନିଶା। ଭାଇ ସେଇଆ କହୁଛନ୍ତି, ମୁଁ ଏବେ କିଛି ପିଇନି ଟୋଟାଲ ଉପରେ, ମୋତେ ଗୋଟେ ସୁଣ୍ଡରେ ବେଜିତ କରୁଛନ୍ତି। ହଁ, ସକାଳ ଟିକେ ପିଇଥିଲି, ଟିକେ ବିୟର ଟିକେ ମାଡ କରିଦେଇଥିଲି ଆଜ୍ଞା, ପିଇକି ମୁଁ ଟୋଟାଲ ଚାଲେ ଟୋଟାଲ ଆଜ୍ଞା ପିଆ ନା 55 ବାହାରୁଛି। ମୁଁ ସକାଳ ଯାଇ 7ଟା ବେଳକୁ ପଞ୍ଚାବନ ଦେଖଉଛି। ଭାଇ ବାଟ ସାରା ଶୁଙ୍ଗି ଶୁଙ୍ଗି ଆଇଥିଲ ବୋଧେ ସକାଳ ଯାଇ 7ଟା ବେଳକୁ କିଏ ଜାଣି। ଭାଇ ତମେ ଗଲ ହେଇଠି ଆଉ ଜଣଙ୍କ ଭାଇଙ୍କୁ, କି ଅବସ୍ଥା ଦେଖ। ମାତ୍ର ମଦ ଖାଇଛ ତାଇଁରେ ତମର ଇଜ୍ଜତ ତକ ଗଲା, ଟଙ୍କା ତ ଏଇନେ ନେଇଯିବେ, ଆଉ ଡ୍ରାଇଭିଂ ଲାଇସେନ୍ସ କୋଉ ଛାଡ଼ିବେ? ହେଇଠି ଆଉ ଗୋଟେ ଭାଇ ଗଲେ, ଭାଇ ଆଙ୍କର ଅବସ୍ଥା ଏଇନେ ଢିଲା। ଜାଣିଛନ୍ତି, 3 ଦିନ ଭିତରେ ଭୁବନେଶ୍ୱରରୁ ଆମର ପୋଲିସ ଆଜ୍ଞା ମାନେ 194 ସାର୍ଙ୍କୁ ଧରିଛନ୍ତି, ଟିକେ ନେଇଯାଇଛନ୍ତି। ଆଉ ଗୋଟେ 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 ପର୍ସନାଲ ଟେନସନ୍ ଥିବ ନେଇଯାଇଥିବେ, ଗୋଟେ ସାର୍ ଗୋଟେ ଫିଲିଙ୍ଗସ୍ ବୁଝିନାହାନ୍ତି। ଆଉ ତାଇଁରେ ଆହୁରି ଜାଣିଛନ୍ତି କେତେଟା ବାଇକ୍ ଧରା ହେଇଛି? 12ଟା। ବାପାରେ, ଆଉ ଡ୍ରାଇଭିଂ ଲାଇସେନ୍ସ କେତେଟା କ୍ୟାନସେଲ ହେଇଛି ଜାଣିଛନ୍ତି? 177 ଜଣଙ୍କର ଗଲା। ଆରେ ମୁଁ ଗୋଟେ ସୁବିଧାଟା ଦେଖିନି, କାହାର ସୁବିଧା କାହାର ଅସୁବିଧା ମୁଁ ଜାଣିନି, ଆମ ଭାଇମାନଙ୍କର ଅସୁବିଧା, କିନ୍ତୁ ସେ ଅସୁବିଧା ନିଜ ପାଇଁ ଏକା ହେଇଛି। ତମେ କାଣେ ଓସ ପିଇକି ଗାଡ଼ି ଚଲଉଛ? ଛାଡ଼ିଦିଅ, ଆଜିଠୁ ଛାଡ଼ିଦିଅ, ଓସ ପିଇକି ଗାଡ଼ି ଚଲେଇଲେ କାହା ଧୀରେ ଧକ୍କା କରିଦେଉଛ, ନିଜେ ଯାଇ କେଉଁଠି କୁଟି ହେଇଯାଉଛ। କେତେ ସରକାର ତମକୁ ବୁଝେ ଯେ ମଦ ପିଇକି ରାସ୍ତାରେ ବୁଲନ୍ତୁ ନାହିଁ, ଘରେ ରୁହନ୍ତୁ। ସରକାର କ'ଣ ଜାଣିଛନ୍ତି? ମଦ ଖାଇ ଘରୁ ବୋଲେ ମାଇଣା ଘରେ ଯେଉଁ ଦବ, କିଏ ରଖିବ ଭାଇ ଘରେ? ସାର୍ ସେଇଟା ବୁଝିପାରିବେନି, ସାର୍ କ'ଣ ବୁଝିପାରିବେ? ମାଇକିଣାର କଷ୍ଟ ଯଦି ବୁଝିଥାନ୍ତେ ସିଏ କ'ଣ କଥା କହିଥାନ୍ତେ ଯେ ଓସ ପିଇକି ଘରେ ରହିବ? ଆରେ ଭାଇ, ମୁଁ ଆହୁରି ଗୋଟେ କଥା ବୁଝିପାରୁନି ଯେ ଓସ ପିଇକି ଘରେ ରହିଲେ ଯଦି କେଉଁ ମାଇଣା ପିଲା ମାରିବ ମାରିବ, ନହେଲେ ଏ ମାଲ ପିଇକି ଯଦି ମାଇଣା ପିଲାକୁ ବାଡ଼େଇଲେ, ଇଏ ଆହୁରି ଟେନସନ୍। ଭାଇ ହାତ ଗୋଡ଼ ଯୋଡ଼ୁଛି, ମଦ ହିଁ ଛାଡ଼ିଦିଅ। ମଦ ମାନେ କେମିତି ଛାଡ଼ିବେ? ଆମ ସରକାର ପା କହିଛନ୍ତି ମଦ ବେଶୀ ବିକ୍ରି ହେଲେ କୁଆଡ଼େ ଆୱାର୍ଡ ମିଳିବ। ଆରେ ମଦ ବିକ୍ରି କରିବାକୁ କହିଛନ୍ତି ପୁରା, ପିଇବା ଆଉ କ'ଣ କହିଛନ୍ତି? ତମେ ଛେଳି ଗାଈ କୁକୁର ସମସ୍ତଙ୍କୁ ମଦ ପିଇବା ନାଣି, କିଛି ଅସୁବିଧା ନାହିଁ, ମଣିଷ ମାନେ କେଉଁଠି ପିଇବାକୁ କହିଛନ୍ତି? ଏଥିରେ ଲାଭ ହିଁ ଲାଭ, କିନ୍ତୁ ତାପରେ କି ଲାଭ ହେଇଛି କହିବି? ଏବେ ଖାଲି ଆମ ପୋଲିସ ଆଜ୍ଞା କେଉଁ କହୁଛନ୍ତି ଶୁଣନ୍ତୁ। ଓଡ଼ିଶା ପୋଲିସ ଏବଂ ପରିବହନ ବିଭାଗ ତରଫରୁ ଆଜି ଓଡ଼ିଶା ଯାକ ଚେକିଂ ଚାଲିଛି। ଆଉ କରୋନା ପାଇଁ ଯେହେତୁ ଗାଡ଼ି ଘୋଡ଼ା ପ୍ରାୟ ବନ୍ଦ ହେଇଯାଇଥିଲା, ଏବଂ ଆମର ଚେକିଂ କରିବାର ଯେଉଁ ପ୍ରୋସିଜିଓରଟା ଥିଲା ସେଇଟା ମଧ୍ୟ କରୋନା ସମୟରେ ଠିକ୍ ନଥିଲା, ତେଣୁ ବନ୍ଦ ଥିଲା। ଚେକିଂ ଆରମ୍ଭ ହୋଇଛି, ଏବେ ଜୋରଦାର ଚାଲିବ। ଆମକୁ ନିର୍ଦ୍ଦେଶ ଅଛି, ଆମେ ସଡ଼କରେ କାହାରିକୁ ମଦ୍ୟପାନ କରି ଗାଡ଼ି ଚଲାଇବା ପାଇଁ ଦେବୁ ନାହିଁ, କାହିଁକିନା ଏହାଦ୍ୱାରା ବହୁତ ଦୁର୍ଘଟଣା ହେଉଛି ଆଉ ଲୋକ ମୃତାହତ ହେଉଛନ୍ତି। ୟେସ୍ ସାର୍, ଠିକ୍, ବଢ଼ିଆ କଥା। କିନ୍ତୁ ସାର୍, ମୁଁ ଆପଣଙ୍କ କଥାରେ ଏକମତ, ଆପଣ ଯେଉଁଟା କହୁଛନ୍ତି ମୁଁ ବି ଆଙ୍କେ କହୁଛି, ତାଙ୍କେ କାହିଁକି ମଦ ପିଇକି ଏତା ଗାଡ଼ି ଚଲାଉଛନ୍ତି? କିଏ କୁଟି ହେଇକି କେତେ କିଏ କେଉଁଠି ଜୀବନ ଚାଲିଯାଉଛି ଯେ ତାର ଜୀବନ ଆଉ ଫେରିବନି? ଇଏ ମୁଣ୍ଡେ ମଦ ପିଇ ଦେଉନ ଯେ କାହାର କାହାର ଜୀବନ ନେଇଯାଉଛ, ସକାଳକୁ ନିଶା ଓହ୍ଲେଇଯିବ କିନ୍ତୁ ସିଏ ଆଉ ଫେରିବନି ଯେ,
ସେଟା ମୁଁ ବି ବୁଝଉଛି, କିନ୍ତୁ ସାର୍ ମୁଁ ଆପଣଙ୍କୁ ବି କହୁଛି, କହିଲେ ଆଜିକାଲି କେତେ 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 କ'ଣ କ'ଣ କ୍ରାଇମ୍ ହେଉଛି ଯେ ସେତା ଲାଗି ଆମର ପୋଲିସ ଡିପାର୍ଟମେଣ୍ଟ ପୁରା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଆଡ଼େ ଏତେ ବି ଆମର ଷ୍ଟାଫ୍ ନାହାନ୍ତି, ତାଇଁରେ ଏତେ ଏତେ କେସ୍ ହେଉଛି, ଏଠି ଦୌଡ଼ା ଧାପଡ଼ା କରିକି ସେଟା କେସ୍ ବୁଝିବ ନା ଏ ମଦୁଆମାନଙ୍କ ପଛରେ ଗୋଡ଼ିବ। ଆପଣ ଭାବନ୍ତୁ ଆପଣମାନେ ଏ ମଦୁଆମାନଙ୍କର ଚକ୍କରରେ କେତେ କଷ୍ଟ ପାଉଛନ୍ତି, ଏମାନଙ୍କ ପଛରେ ଧାଉଁଛନ୍ତି, ତାଇଁରେ ଅଲଗା କେସ୍ ତକ କୁଆଡ଼େ ଚୁଲିକି ଯାଉଛି, ସେପଟେ ଆହୁରି କ'ଣ କ'ଣ ଭାସିଗଲାଣି। ମୁଁ ଗୋଟେ କଥା ସରକାରଙ୍କୁ ଏଇ ବାବଦରେ କହିବାକୁ ଚାହିଁବି, ଆପଣଙ୍କର ଡିପାର୍ଟମେଣ୍ଟରେ ଆପଣଙ୍କ ଜାଗାରେ ଚାକିରି କରିଛନ୍ତି ବୋଲି ପୋଲିସ ଆଜ୍ଞାମାନଙ୍କୁ ଆପଣ ଯୋଗାଇ ଦେଇଛନ୍ତି ଯେ ମଦୁଆମାନେ କେଉଁଠି ରାସ୍ତାରେ ବୁଲି ପାରିବେନି, ଯେଉଁଠି ମଦୁଆ ଦେଖିବ ଫାଇନ୍ କାଟିଦେବ, ତାଙ୍କର ଲାଇସେନ୍ସ ରଦ୍ଦ କରିଦେବ, ସବୁ କରିଦେବ, ଠିକ୍ ଅଛି। ବିକ୍ରି କାହିଁ କରୁଛନ୍ତି, କାହିଁକି ବିକ୍ରି କରୁଛନ୍ତି? ମୂଳ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା ଗଳି, ମୂଳରୁ ତ ଦୋକାନ ବନ୍ଦ କରିଦେବା, ନାଇଁ ତମେ ତ ସେଠି ଆଉ ରଖିଛ। ସକାଳେ ଯାଇ ସାତଟା ବେଳକୁ ସରକାରଙ୍କର ଫୁଲ ଲାଭ ହେଇଛି। ଆପଣ ଭାବୁଛନ୍ତି କି ଏ ଧରପଗଡ଼ ଏ ମଦୁଆ ମାନଙ୍କୁ ସାବାଡ଼ କରିବା ପାଇଁ? ମତେ ନାଗୁନି ଭାଇ, ଦେଖ କାହାକୁ ଚାନ୍ଦିନୀର କଥା ଖରାପ ଲାଗିଥାଇ ପାରେ, କାହାକୁ ଚାନ୍ଦିନୀର କଥା ଧୀର ନାଗି ଯାଇଥାଇ ପାରେ, ହେଲେ ଚାନ୍ଦିନୀର ଗୋଟେ ମୁଣ୍ଡକୁ ମୋଟା ବୁଦ୍ଧିରେ ଗୋଟେ କଥା ଆସୁଛି ଆଜ୍ଞା, ଏ ମଦ ଯଦି ବନ୍ଦ ହେଇଯିବ ତାହେଲେ ଟୋଟାଲି ମଦ ମିଳିବନି, ଏମାନେ କୋଉଠୁ ପିଇବେ? ସେଇ ନିଆଁ ଲଗା ପାଣିକୁ ପିଇକି ହିଁ ରହିବେ, ଖାଲି ଜଳ, ୱାଟର, ମିନେରାଲ ୱାଟର, ସେ ଦେଶୀ ନାଲି ବତୀ ପାଖକୁ ଜମା ଯିବେନି। ହଁ, କିନ୍ତୁ ସେଇଟାକୁ ବନ୍ଦ ନକରି ଏମାନେ ମଦ ବିକ୍ରି କରିବାକୁ ଆୱାର୍ଡ଼ କରିଦେବେ, ଲୋକମାନେ ମଦ ପିଇବେ, ମଦ ପିଇକି ଆଉ କ'ଣ ଘରକୁ ଯିବେ? ସମସ୍ତଙ୍କ ଘର ତ ସମାନ ନାହିଁ, ଦାଣ୍ଡରେ ପିଇକି ବୁଲିବେ, ତାପରେ ଗାଡ଼ି ଚଢ଼େଇବେ, ଧକ୍କା କରିଦେବେ, ତାପରେ ଏମାନେ ଧରିବେ, ଫାଇନ୍ କାଟିଦେବେ, ଲାଇସେନ୍ସ ରଦ୍ଦ କରିଦେବେ। ଏଥିରେ ଏମାନଙ୍କର ପ୍ଲସ୍ ପଏଣ୍ଟ କ'ଣ? ମଦକୁ ମଦ ବିକ୍ରି ହେଲା, ଲୋକଙ୍କୁ ଧରିକି ଫାଇନ୍ ଜବତ କଲେ, ଲାଇସେନ୍ସ କ୍ୟାନସଲ୍ କରିଦେଲେ, ପଇସାକୁ ଏଠି ପଇସା ପାଇଲେ, ସେଠି ମଦ ବିକି ପଇସା ପାଇଲେ, ଏମାନେ ପୁଣି ଥରେ ଲାଇସେନ୍ସ ଆପ୍ଲାଏ କରିବେ, ସେଟାକୁ ବି ପଇସା ପାଇବେ। ତମେ ବୁଝିଲ, ଗୋଟେ କାମ କର, ଆମ ଚମଡ଼ା ବି ବାହାର କରିକି ବିକ୍ରି କରିଦିଅ। ଆରେ ଭାଇ, ତମେ ତ ମୂଳରୁ ମଦ ଦୋକାନ ହିଁ ଆକା ବନ୍ଦ କରିଦେବ, ସେମାନେ ମଦ ମିଳିବ ନା, ଏମାନେ ଆକା ପିଇବେ ନା, ଦାଣ୍ଡରେ ବୁଲିବେ ନା, ଆକ୍ସିଡେଣ୍ଟ ହବ, କିନ୍ତୁ ନା ସକାଳେ ଯାଇ ସାତଟା ବେଳକୁ ସବୁ ଜଣା ଚାନ୍ଦିନୀକୁ, ଆଉ ଅନ୍ୟମାନେ ବି ଜାଣିପାରୁଛନ୍ତି, କ'ଣ ଭାଇ ନା ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି, କି ଜାଣି? ଆଗକୁ ଦେଖାଯାଉ ଏ ପ୍ରହସନ ପାଲା କେତେ ବାଟ ଯାଉଛି, ଆଉ ଯୋଉମାନେ ବି ଭାଇ ମଦ ଖାଇ ବୁଲୁଛ, ଭାଇ ତମ ଗୋଡ଼ତଳେ ପଡୁଛି ରେ, ଏକରେ ତ ତମ ଘର ଲୋକମାନେ ଅଶାନ୍ତି ହଉଥିବେ, ତାଇଁରେ ତମ ନିଜ ଦେହ ଖରାପ ହେଉଛି, ମଦ କିଣିବାରେ ପଇସା ଖର୍ଚ୍ଚ କରୁଛ, ତାଇଁରେ ଗାଡ଼ି କାହାକୁ ମାଡ଼ କରିଦେଉଛ ସେଠି ପଇସା ଖର୍ଚ୍ଚ କରୁଛ, ଏଠି ଲାଇସେନ୍ସ ଯାଉଛି ସେଠି ପଇସା ଖର୍ଚ୍ଚ କରୁଛ, ତମେ ପାଉଛ କ'ଣ? ସକାଳେ ଯାଇ ସାତଟା ବେଳକୁ ସକାଳେ ଆଜ୍ଞା ଜାଣିକି ଅଣ ପାଉଥିବେ, ନହେଲେ କାଣ ନିଆଁ ଲଗା ଜିନିଷ ଗୁଡ଼ା ଖାଉଛନ୍ତି।